ଖାଇଲେ ଗର୍ବର ସହ ନିଶ ବି ମୋଡ଼ିଲେ। ଅମ୍ବାଭନା ଥାନା ଆକ୍ରମଣ ପରେ ବରଗଡ଼ ଏସ୍ପିଙ୍କ ନିଶ ମୋଡ଼ାକୁ ନେଇ ଚର୍ଚ୍ଚା। ପ୍ରଶ୍ନ ପଚାରିଲେ ତମ ତମ ହୋଇ ଉଠି ପଳାଉଛନ୍ତି ଏସ୍ପି। ଲାଜସରମ ସବୁ ଛାଡ଼ିଲେ କି ପ୍ରହ୍ଲାଦ ମିନା, ସୁଶାନ୍ତ ସିଂ ଓ ତାଙ୍କ ପିଲାଙ୍କ ସୁରକ୍ଷାରେ କି ବରଗଡ଼ ପୋଲିସ? ନଭେମ୍ବର 5 ବରଗଡ଼ ଅମ୍ବାଭନା ଥାନାରେ ପଶିଲେ, ମାରପିଟ୍ କଲେ, ଭଙ୍ଗାରୁଜା କଲେ ଭଟଲି ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଗୁଣ୍ଡା ବାହିନୀ। 200ରୁ ଅଧିକ ବିଜେଡି ନେତା କର୍ମୀ ପଶି ଥାନା ଭିତରେ ଚଳାଇଲେ ତାଣ୍ଡବ। ବାହାରେ କାର୍ରେ ବସି ଉସ୍କାଉଥିଲେ ନିଜେ ସୁଶାନ୍ତ, ତାଙ୍କ ଖାସ୍ କୀର୍ତ୍ତି ଦୁଆନ, ବାଲା ବିଶରା, ସତ୍ୟଭୂଷଣ ସାହୁ, ଏମିତି 100ରୁ ଅଧିକଙ୍କ ନାଁରେ ମାମଲା ରୁଜୁ ହେଲା। ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ଦଫା ସହ SC/ST ଆଟ୍ରୋସିଟି ଆକ୍ଟରେ ମାମଲା ହେଲା। ହେଲେ ଅଳ୍ପ କିଛି ଲୋକଙ୍କୁ ଗିରଫ କରି କାମ ସାରିଦେଲା ବରଗଡ଼ ପୋଲିସ। ସୁଶାନ୍ତଙ୍କ ଖାସ୍ ବିଜେଡି ନେତା ଖୁଲମ ଖୁଲା ବୁଲୁଥିଲେ ବି ଚୁପ୍ ବରଗଡ଼ ପୋଲିସ। ଓଲଟା ନିଶ ମୋଡ଼ୁଛନ୍ତି ବରଗଡ଼ ଏସ୍ପି, ମାଡ଼ ଖାଇଥିବା ପୋଲିସ କର୍ମଚାରୀଙ୍କୁ ସତେ ଯେମିତି କରୁଛନ୍ତି ଉପହାସ। ଆଉ ପ୍ରଶ୍ନ କଲେ ଦେଖନ୍ତୁ ବରଗଡ଼ ଏସ୍ପି PS ମିନାଙ୍କ ରିଆକ୍ସନ। କୋଉ ମାନେ ଦୋଷୀ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କଲା ନାହିଁ? ଏସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ଯାହାର ନିର୍ଦ୍ଦେଶରେ ହେଇଛି ବୋଲି ଲୋକମାନେ ବିଚାର କରୁଛନ୍ତି, ଯାହାର ନିର୍ଦ୍ଦେଶରେ ଏସବୁ କାଣ୍ଡ ଘଟିଛି, ସିଧାସଳଖ ଆକ୍ଷେପ ଯାହା ଉପରେ ଲାଗିଛି ଯେ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ସିଂ, ତାହାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ବରଗଡ଼ ଏସ୍ପିଙ୍କ କଥା, ସେ ଯେତେବେଳେ ଶପଥ ନେଇଥିଲେ, ନିଜ ୟୁନିଫର୍ମ ପିନ୍ଧିଥିଲେ, ସେ କହିଥିଲେ ମୁଁ ଯେକୌଣସି ମାତ୍ରାରେ ମଧ୍ୟ ନିଜର ସମ୍ବିଧାନ ଏବଂ ମୁଁ ଯେଉଁଠି ଆପଏଣ୍ଟମେଣ୍ଟ ହେବି ସେଠାରୁ ଶୃଙ୍ଖଳା ପ୍ରତି ଧ୍ୟାନ ଦେବି। ଯିଏ ତାଙ୍କ ଅଫିସରେ ପଶିକି ମାରପିଟ୍ କଲେ ତାଙ୍କୁ ସେ ସୁରକ୍ଷା ଦେଉଛନ୍ତି? ବଡ଼ ପ୍ରଶ୍ନ, ଯଦି ଥାନାରେ ଭଙ୍ଗାରୁଜା କଲେ ବି ପୋଲିସ ଚୁପ୍, ତାହେଲେ ସାଧାରଣ ଲୋକଙ୍କୁ କ'ଣ ମିଳିବ ନ୍ୟାୟ? କାହିଁକି ସୁଶାନ୍ତ ସିଂଙ୍କୁ ସୁରକ୍ଷା ଦେଉଛନ୍ତି ବରଗଡ଼ ଏସ୍ପି? ବାହୁବଳି ବିଧାୟକଙ୍କୁ କିଏ ଦେଉଛି ସୁରକ୍ଷା? କୁଆଡ଼େ ଗଲା ଆଇନ? ତା ବାଟରେ ଯାଉଥିବାର ମିଛ ପ୍ରଚାର। 2000 ପୂର୍ବର ସ୍ଥିତି ପୁଣି ଓଡ଼ିଶାରେ କି? ବିଜେଡି ଗୁଣ୍ଡାଙ୍କ କବ୍ଜାରେ କି ପୋଲିସ ଥାନା? କୋର୍ଟକେ ଫରୱାର୍ଡ କରବାର କାମ ପୋଲିସର, ଏବଂ ଯିଏ ଏତଲା ଦେଇଛନ୍ ସେ ବି ପୋଲିସର SIR। ପୋଲିସର ଘର ଭାଙ୍ଗଲା, ଥାନା ଭାଙ୍ଗଲେ, ପୋଲିସକେ ପିଟାମରା କଲେ, ତାର ପରେ ବି କେନ୍ ଅଦୃଶ୍ୟ ଶକ୍ତିର ହାତ ରହିଲା ଯେନ୍ଥିର୍ ଲାଗି ସେମାନଙ୍କୁ ଗିରଫ କରବାର୍ ଲାଗି SP ମହାଶ ପଛ ଘୁଞ୍ଚା ଦଉଛନ୍? 15 ବରଷ ଶାସନ କଲା ପରେ ବି ତାଙ୍କୁ ଥାନାକେ ଆସିକରି ଥାନା ବାବୁମାନଙ୍କର ଉପରେ ଅତ୍ୟାଚାର କରବାର୍କେ ପଡ଼ୁଛି, ବେଲେ 15 ବରଷରେ ସେ କାଣା ଉନ୍ନତି କରିଛନ୍? ଆପଣମାନେ ନିଜେ ବିଚାର କରୁନ୍। ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଜାତୀୟ ଦୋଷୀରେ ସାବ୍ୟସ୍ତ କରିବା ପାଇଁ ଦାବି କରୁଛୁ। ନବ ଦାସଙ୍କ ହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। ସେହିପରି ନବ ଦାସଙ୍କ ପିଲାଙ୍କ ସହ ମାରପିଟ୍ ପରେ ନିଜ ପିଲାଙ୍କୁ IG ଅଫିସରେ ପଶି ନେଇ ଆସିଥିଲେ ସୁଶାନ୍ତ। UP ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମଙ୍କୁ ଓଡ଼ିଶାରେ ଆଶ୍ରୟ ଦେଇଥିବା ରାଜା ଖାନ୍ ସହିତ ସୁଶାନ୍ତଙ୍କ ସମ୍ପର୍କକୁ ନେଇ ଅଭିଯୋଗ ଆଣିଥିଲେ ବିରୋଧୀ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।